ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଇଦ୍ ପାଳିତ ହୋଇଛି। ପବିତ୍ର ରମଜାନ ମାସର ଶେଷରେ ଇଦ୍ ପାଳନ କରାଯାଇଥାଏ। ଏହି ଅବସରରେ ମାସ ସାରା ରୋଜା ରଖୁଥିବା ମୁସଲମାନ ଶ୍ରଦ୍ଧାଳୁମାନେ ସ୍ଥାନୀୟ ମସଜିଦ୍ ଏବଂ ଇଦ୍ଗା ପଡ଼ିଆଠାରେ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ପବିତ୍ର ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଖୋର୍ଦ୍ଧାର ବାବା ବୁଖାରୀ ବାବାଙ୍କ ପୀଠ କାଇପଦର ମୁକୁନ୍ଦ ପ୍ରସାଦ ତୋଟାପଡ଼ା ଶରଧାପୁର ରଥିପୁର ହଳଦିଆ ଜଟଣୀରେ ଇଦ୍ ପ୍ରାର୍ଥନା ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଜଟଣୀ ଇଦ୍ଗା ପଡ଼ିଆରେ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଇଏ ରମଜାନ ମାସରେ ପୁରା ମାସ ଯାକ ଆମେ ଉପବାସ ରଖୁ କର୍ତ୍ତବ୍ୟ ଓ ନିଷ୍ଠା ସହିତ। ତାପରେ ହସ ଖୁସିରେ ଇଦ୍ ଉଲ୍ ଫିତରର ନମାଜଟାକୁ ଆମେ ହସ ଉଲ୍ଲାସ ସହିତ ସମସ୍ତେ ମୁସଲମାନ ଭାଇ ଭଉଣୀ ମିଶି ପାଳନ କରୁ। ମୁସଲିମ ଭାଇମାନେ ଦୀର୍ଘ ମାସେ ଧରି ନିଷ୍ଠାର ସହ ଉପବାସ ରହି ରାତିରେ ଯାହା ଖାଦ୍ୟ ଖାଆନ୍ତି ପୂଜା କରି ଆସୁଛନ୍ତି ଏବଂ ଆଜି ତାର ହେଉଛି କ୍ଲୋଜିଂ ଇଦ୍ ମିଲନ। ପୂଜା ସରିଗଲାଣି, ତାଙ୍କର ପ୍ରାର୍ଥନା ସରିଗଲାଣି, କେବଳ ଗଲେ ଗଲେ ଲାଗିବାକୁ ପଡ଼ିବ, ବନ୍ଧୁଭାବ ସୃଷ୍ଟି କରିବାକୁ ପଡ଼ିବ। ତାଙ୍କର ନିଷ୍ଠା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୁସଲମାନ ସମ୍ପ୍ରଦାୟଙ୍କୁ।